ଫୁଟିଛି ଫଳିକି ଭଳି କେତେ ପ୍ରଜାତିର ଫୁଲ। ରଜନୀଗନ୍ଧା, ଗେଣ୍ଡୁ, ଜର୍ଜିରା, ଗୋଲାପରେ ଭର୍ତ୍ତି ହୋଇଛି ବଗିଚା। ଦର୍ଶକ ବନ୍ଧୁ, ଏ ମନୋରମ ଦୃଶ୍ୟ କୌଣସି ଛାତ କି ନର୍ସରୀର ନୁହେଁ, ଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘର ଭିତରର ଦୃଶ୍ୟ। ଏଠାରେ ବିନା ମୃତ୍ତିକାରେ ଲାଗିଛି ଗଛ, କେବଳ ପାଣିରେ ବଞ୍ଚିଛି ଗଛ, ଫୁଟିଛି ଭଳିକି ଭଳି ଫୁଲ। ଶୀତତାପ ନିୟନ୍ତ୍ରଣ ମେସିନ୍ ସହ ବୈଜ୍ଞାନିକ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏହି ସବୁଜ ଘର। ତେବେ ଅଧ୍ୟାପକଙ୍କ କହିବା ଅନୁଯାୟୀ, ମାଟିରୁ ପାଉଥିବା ସମସ୍ତ ପୁଷ୍ଟିସାର କୃତ୍ରିମ ଭାବରେ ପାଣି ମାଧ୍ୟମରେ ପହଞ୍ଚା ଯାଉଛି ଏହି ଗଛଗୁଡ଼ିକ ପାଖରେ। ବଞ୍ଚିବା ପାଇଁ ଆବଶ୍ୟକ ଥିବା ପିଏସ୍, ଟିଡିଏସ୍, ଇସିଏସ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଉଛି, ସେଥିପାଇଁ ଉତ୍ପାଦନ ମଧ୍ୟ ବହୁତ ଅଧିକ ହେଉଛି। ଏଠି ଆମେ ମାନେ ହାଇଡ୍ରୋପୋନିକ୍ ଫୁଲ ଚାଷ କରୁଛୁ, ହାଇଡ୍ରୋପୋନିକ୍ କଲ୍ଟିଭେସନ୍ ପଦ୍ଧତିରେ ଫୁଲ ଚାଷ କରୁଛୁ। ଏ ପ୍ରଣାଳୀରେ ମାଟିର ଉପଯୋଗ ହେବନି, ଆମେ କେବଳ ପାଣିରେ ଆବଶ୍ୟକ ମୁତାବକ ତା'ର ନ୍ୟୁଟ୍ରିଏଣ୍ଟସ୍ ଦେବୁ, ଆଉ ତାକୁ ପାଣି ତା ଗଛର ଚେର ତାକୁ ମାଟିରେ କାମୁଡ଼ି ଧରିଲା ପରିକା ଡିଫରେଣ୍ଟ ସବଷ୍ଟ୍ରେଟ୍ ଦେବୁ, ଯେଉଁଟାକି ଇନେଟ୍ ସବଷ୍ଟ୍ରେଟ୍, ଯେଉଁଥିରେ କି ଚେର ଇଜିଲି ଗ୍ରୋ କରିପାରିବ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ତଥା ସହରୀ ସଭ୍ୟତାର ଦ୍ରୁତ ବିକାଶ ପାଇଁ ଚାଷ ପାଇଁ ଜମିର ଅଭାବ ଦେଖାଗଲାଣି, ସେଥିପାଇଁ ଏହି ପାଣିରେ ଚାଷକୁ ଆପଣାଉଛନ୍ତି ଚାଷୀ। ଛାତ ଉପର ହେଉ ଅବା ବାଲକୋନି, ଏଥର ବିନା ମାଟିରେ ଲାଗିପାରିବ ଫୁଲ ଗଛ। କେବଳ ଫୁଲ ଗଛ ନୁହେଁ, ଏହି ପ୍ରଣାଳୀରେ କରାଯାଇପାରିବ ଶସ୍ୟ ତଥା ଫଳ ଜାତୀୟ ଚାଷ। ଏହା ସାଧାରଣ ଚାଷଠାରୁ ଅଧିକ ବ୍ୟୟ ସାପେକ୍ଷ ନିଶ୍ଚିତ, ମାତ୍ର ଚାଷ ପାଇଁ ଆବଶ୍ୟକ ପାଣିପାଗଠାରୁ ପୁଷ୍ଟିକର ସବୁକିଛି ଆୟତ୍ତାଧୀନ ରହୁଥିବାରୁ ଭଲ ଚାଷ ହୋଇପାରିବ। ତେଣୁ ଏହି ଚାଷରେ ଚାଷୀ ଅଧିକ ଉତ୍ପାଦନ ସହ ବେଶ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ଏଥିରେ ଅଧିକ ଗବେଷଣା କରୁଥିବା ଛାତ୍ରଛାତ୍ରୀ। ଚାଷ କହିଲେ ଆମେ ଖାଲି ଫୁଲ ଚାଷ ବୁଝୁନେ, ସବୁ ପ୍ରକାର ପନିପରିବା ପାଖରୁ ଆରମ୍ଭ କରିକି ଆପଣ ଲିଫି ଭେଜିଟେବୁଲ, ତ ସବୁ ପ୍ରକାର ଚାଷ ଏଥିରେ ହୋଇପାରିବ। ତ ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଯେଉଁ ବି ଟେକ୍ନୋଲୋଜି ଆମେ ଏଠି ଡେଭଲପ୍ କରୁଛୁ, ତ ସେଇଟା କମନ୍ ଫାର୍ମର୍ଙ୍କ ପାଖରେ ଯାଇକି ପହଞ୍ଚିପାରିବ, ତ ସେମାନେ ଜାଣିପାରିବେ। ତ ଏଇଥିରେ ଆମର କେତେ TDS, କେତେ PH ମେଣ୍ଟେନ୍ ହେଉଛି, ତ ନ୍ୟୁଟ୍ରିଏଣ୍ଟ କେମିତି ଦିଆଯାଉଛି, ନ୍ୟୁଟ୍ରିଏଣ୍ଟର ରେସିଓ କେତେ ରହୁଛି, ତ ସେସବୁ ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ କରୁଛୁ, ଯେଉଁଟାକି କମନ୍ ଫାର୍ମର୍ଙ୍କ ପାଖରେ ପହଞ୍ଚିପାରିବ, ସେମାନେ ଉପକୃତ ହୋଇପାରିବେ। ତେବେ ଚାଷ ଓ ଚାଷୀଙ୍କ ପାଇଁ ଯଦି ସରକାର ଅଧିକ ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ତେବେ ଚାଷ ପ୍ରଣାଳୀରେ ବିଭିନ୍ନ ଚାଷ ଆମ ରାଜ୍ୟରେ ମଧ୍ୟ ହୋଇପାରିବ। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।